ଜୟ ଜଗନ୍ନାଥ। ଭଗବତ କୃପା। ଗାଈର କ୍ଷୀର ଯେପରି ଗାଈ ପାଇଁ ଉପଯୋଗୀ ନ ହୋଇ ଅନ୍ୟମାନଙ୍କ ପାଇଁ ଉପଯୋଗୀ ହୋଇଥାଏ, ସେହିପରି ଭଗବାନଙ୍କ କୃପା ଭଗବାନଙ୍କ ପାଇଁ ଉପଯୋଗୀ ନ ହୋଇ ଅନ୍ୟମାନଙ୍କ ପାଇଁ, ଅର୍ଥାତ୍ ଆମମାନଙ୍କ ପାଇଁ ଉପଯୋଗୀ ହୋଇଥାଏ। ଭଗବାନଙ୍କ ଠାରୁ ଯଦି ଦୟା ଆଶା କରୁଛ, ତେବେ ତୁମଠାରୁ ଯେଉଁମାନେ ଛୋଟ ସେମାନଙ୍କ ଉପରେ ତୁମେ ଦୟା କର, ତେବେ ଯାଇ ଭଗବାନ ଦୟା କରିବେ। ଦୟା ଚାହୁଁଛ ଅଥଚ ଦୟା କରୁନାହଁ, ଏହା ଅନ୍ୟାୟ ଏବଂ ନିଜ ଜ୍ଞାନର ତିରସ୍କାର। ଯେଉଁ ଗୀତା ଅର୍ଜୁନକୁ ଦ୍ୱିତୀୟ ଥର ପାଇଁ ଶୁଣିବାକୁ ମିଳିନଥିଲା, ତାହା ଆମକୁ ପ୍ରତିଦିନ ଶୁଣିବାକୁ ମିଳୁଛି ବା ପଢ଼ିବାକୁ ମିଳୁଛି। ଏହା ଭଗବାନଙ୍କର କେତେ ଅଲୌକିକ କୃପା, କ'ଣ ଠିକ୍ ନୁହେଁ କି? ଆଜି ପର୍ଯ୍ୟନ୍ତ ଯେତେ ସବୁ ମହାତ୍ମା, ଋଷି, ମୁନି, ତତ୍ତ୍ୱଜ୍ଞ, ଭଗବତ ପ୍ରେମୀ ହୋଇଛନ୍ତି, ସେମାନେ ସମସ୍ତେ ଭଗବାନଙ୍କ କୃପାରୁ ହିଁ ସେହିପରି ହୋଇପାରୁଛନ୍ତି, ନିଜ ଉଦ୍ୟମ ବଳରେ ହୋଇନାହାନ୍ତି। ସ୍ୱତଃ ସିଦ୍ଧ ପରମପଦ ନିଜ କର୍ମ, ପୁରୁଷାର୍ଥ ବା ସାଧନା ବଳରେ ମିଳେ ନାହିଁ। ଏହା କେବଳ ଭଗବାନଙ୍କ କୃପାରୁ ମିଳେ।